ପରଲୋକରେ ଦକ୍ଷ ପୋଲିସ ଅଫିସର ବିଜୟାନନ୍ଦ କରକରା ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କ କୋଭିଡ୍ କଣ୍ଟ୍ରୋଲ ରୁମ୍ ଇନଚାର୍ଜ ଭାବେ କାର୍ଯ୍ୟ ତୁଲାଉଥିଲେ ସ୍ୱର୍ଗତ କରକରା। କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଶାଖାପାଟଣାର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ବଲାଙ୍ଗୀର ମନୋହରପୁର ପୋଲିସ ପଡ଼ିଆରେ ତାଙ୍କ ଶେଷକୃତ ସମ୍ପନ୍ନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଶୋକସଭା ଓ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନିରବ ପ୍ରାର୍ଥନା କରାଯାଇଛି। ସେହିପରି କଣ୍ଟାବାଞ୍ଜି ସହରରେ ସାମ୍ବାଦିକ ସଂଘ ପକ୍ଷରୁ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ବଲାଙ୍ଗୀରରେ କାର୍ଯ୍ୟ କରୁଥିବା ପୂର୍ବରୁ ସ୍ୱର୍ଗତ କରକରା କଣ୍ଟାବାଞ୍ଜି ଥାନା ଅଧିକାରୀ ଭାବେ କାର୍ଯ୍ୟ ତୁଲାଉଥିଲେ। ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ସହ ନିରବ ପ୍ରାର୍ଥନା କରାଯାଇଥିଲା। ସଂଘର ସଭାପତି ସୁଭାଷ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ଶୋକସଭାରେ ଏସ୍ଡିପିଓ ସରୋଜ କୁମାର ମହାପାତ୍ର, ପୂର୍ବତନ ସୈନିକ କାହ୍ନୁଚରଣ ମିଶ୍ର, ଡକ୍ଟର ସଞ୍ଜୟ କୁମାର ମିଶ୍ର ଓ ସଂଘର ସମସ୍ତ ସଭ୍ୟ ଉପସ୍ଥିତ ରହିଥିଲେ। ଶ୍ରୀ ମହାପାତ୍ର କରକରା ନିଜ ଚାକିରି ଜୀବନରେ ବହୁ ନିଷ୍ଠାର ସହିତ ନିଜ କାର୍ଯ୍ୟ ତୁଲାଉଥିବା ନେଇ ଆଲୋକପାତ କରିଥିଲେ। ତଥାପି ମୁଁ ବହୁତ ଚେଷ୍ଟା କରିଥିଲି ତାକୁ ଗାଇଡ଼ କରିବା ପାଇଁ।